ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ଆର୍ ଡି କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆର୍ ଡି କ୍ରିଏସନ୍ରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ନୂଆ ଜିନିଷ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ଆଣିଛି। ତ ଏଇ ଜିନିଷଟି ମୋତେ ବହୁତ ହେଲ୍ପ ହେଲା, ତ ସେଥିପାଇଁ ମୁଁ ଚାହିଁଲି କି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଆପଣମାନେ କେମିତି କ'ଣ ବିନା, ଯେତେବେଳେ ଆମେ ପିକୋ କରିବା ପାଇଁ ଯାଉ, ଆମକୁ ଗୋଟିଏ ପିକୋ ମେସିନ୍ ନିଶ୍ଚିତ ଦରକାର। କିନ୍ତୁ ଯଦି ଆପଣମାନଙ୍କ ପାଖରେ ପିକୋ ମେସିନ୍ ନାହିଁ, ବିନା ପିକୋ ମେସିନ୍ରେ ମଧ୍ୟ ଆମେ କେମିତି ପିକୋ କରିପାରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି କିଛି ଆଇଡ଼ିଆ ଦେବା ପାଇଁ ଚାହୁଁଛି। ତ ଆମେ ଯେତେବେଳେ ଗୋଟେ ନୂଆ ଶାଢ଼ୀ କିଣୁ କି ଗୋଟିଏ ଡ୍ରେସ୍ କିଣୁ, ଡ୍ରେସ୍ରେ ଚୁନରିରେ ଆମକୁ ପିକୋ ଲାଗେ, ଆଉ ଭଲ ଶାଢ଼ୀରେ ମଧ୍ୟ ଆମକୁ ପିକୋଟା ନିଶ୍ଚିତ ଲାଗେ। ତ ଆମେ ପିକୋ ମେସିନ୍ଟା ଆମକୁ ନିଶ୍ଚିତ ଦରକାର ହୁଏ, କିନ୍ତୁ ଆମ ପାଖରେ ପିକୋ ମେସିନ୍ ନାହିଁ, ତ ଆମେ କ'ଣ କରିବା? ସେଇ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ଏଇଭଳିଆ ଗୋଟେ ନୂଆ ଟ୍ରିକ୍ ବତେଇବି। ତ ଆପଣ ଘରେ ବସି ମଧ୍ୟ ଆରାମସେ ପିକୋ ନିଜେ ନିଜେ ହିଁ କରିପାରିବେ। କେମିତି କ'ଣ କରୁଛେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟିଏ ଏମିତି ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ କପଡ଼ା ନେଇଯାଇଛି। ସେ କପଡ଼ାକୁ ଆପଣ କ'ଣ କରିବେ, ଏମିତି ତା'ର ଯେଉଁ ସାଇଡ଼୍ ସାଇଡ଼୍ଟା ଥାଏ ନା, ଯେମିତି ଆମେ ଯେଉଁ ପଟେ ପିକୋଟା କରୁ ସାଇଡ଼୍ରେ, ସେମିତି ତାକୁ ହାତରେ ଏମିତି ମୋଡ଼ିକି ରୋଲ୍ କରିବେ। ଦେଖନ୍ତୁ, ମୁଁ ଯେମିତି ରୋଲ୍ କରୁଛି, ସେମିତି ଆପଣ ମଧ୍ୟ ରୋଲ୍ କରିବେ। ତାପରେ ଏଇ ଯେଉଁ ସୂତାକୁ ଦୁଇ ପରସ୍ତ କରିକି ନେବେ। ଯେଉଁ ଦୁଇ ପରସ୍ତ ନେଲେ ଦେଖିବେ, ତା ଭିତରେ ଗୋଟେ ପରସ୍ତରେ ଆପଣ ଏମିତି ତାକୁ ପୁସ୍ କରିବେ ଛୁଞ୍ଚିଟିକୁ। ଦେଖନ୍ତୁ, ହେଇ ଯେଉଁଭଳି ଭାବରେ ମୁଁ କଲି, ଆପଣ ମଧ୍ୟ ସେଇଭଳି ଭାବରେ କରନ୍ତୁ। ଦେଖନ୍ତୁ କେମିତି ହେଉଛି। ମୁଁ ଆଉ ଗୋଟିଏ ମଧ୍ୟ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଛୁଞ୍ଚିଟି ସୂତାରେ ଆପଣ, ହ୍ୱାଇଟ୍ ସୂତାଟା ମୁଁ ନେଇଛି, ଆପଣମାନେ ଯେହେତୁ ଇଜିରେ ବୁଝିପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ବ୍ଲାକ୍ କପଡ଼ାକୁ ହ୍ୱାଇଟ୍ ସୂତା ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଯେମିତି ଆମେ ପିକୋ ମେସିନ୍ରେ ପିକୋ ଆମର ହୁଏ, ସେଇଭଳି ହାତରେ ମଧ୍ୟ କେତେ ସୁନ୍ଦର ଭାବରେ ପିକୋ ହେଇଯାଇଛି। ଦେଖିପାରୁଛନ୍ତି ନା? ବହୁତ ଭଲ ଲାଗୁନି? ବହୁତ ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ବାକି ମୁଁ ପିକୋ ମେସିନ୍ ମୋ ପାଖରେ ନାହିଁ ଏବେ, ସେଥିପାଇଁ ମୁଁ ଏମିତି ହାତରେ ସବୁ ପିକୋ କରୁଛି। ତ ମୋତେ ଯେତେବେଳେ ଏଇଟା ବହୁତ ଭଲ ଲାଗିଲା, ମୁଁ ଭାବିଲି ଆପଣମାନଙ୍କୁ ବି ଏଇ ନୂଆ ଟ୍ରିକ୍ଟା ବତେଇଲେ ଆପଣମାନେ ମଧ୍ୟ ଉପକୃତ ହେଇପାରିବେ। ଦେଖନ୍ତୁ, ଆଉ କିଛି ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ପାଖକୁ ନେଇ ଆସିଛି। ପାଖରେ ଆମକୁ ଆପଣଙ୍କୁ କେମିତି ବତଉଛି ଦେଖନ୍ତୁ। ଏଇଠି ପଶେଇବେ, ସେଇ ଯେ ସୂତାର ଗୋଟେ ଫୋଲ୍ଡ ସୂତାରେ ଆପଣ ଏମିତି ମିଡ଼ିଲରେ ତାକୁ ପୁସ୍ କରିବେ। ଦେଖିପାରୁଛନ୍ତି? ଏଇଭଳି ଭାବରେ ଆପଣ ସିଲେଇଟା କରିବେ। ଦେଖନ୍ତୁ, ଆଉ ଥରେ ଛୁଞ୍ଚି ନେଲେ, ସୂତାରେ ଏମିତି ତା ମିଡ଼ିଲ୍ ପଏଣ୍ଟରେ ଦେଖିକି ଭଲକି ଏମିତି ଭଲସେ ବାଗେଇକି, ଦେଖନ୍ତୁ, ଏମିତି ଭଲସେ ବାଗେଇକି ତା ଭିତରେ ସେ ଦୁଇଟା ଯେହେତୁ ଜଏଣ୍ଟ ହେଇକି ଅଛି, ଟିକେ ପ୍ରୋବ୍ଲେମ୍ ହେବ, ତ ଆପଣ ସାଇଜ୍ କରିକିନା କରିବେ। ଦେଖନ୍ତୁ, ମୁଁ ଯେମିତି କଲି, ଆପଣ ମଧ୍ୟ ସେଇଭଳି ସାଇଜ୍ କରିକିନା କରିବେ। ତ ଥରେ ଦୁଇଥର ପ୍ରାକ୍ଟିସ୍ କଲେ ହେଇଯିବ। ପ୍ରଥମେ ନୂଆ ନୂଆ ଟିକେ ପ୍ରୋବ୍ଲେମ୍ ହେବ, ବାକି ଯେତେବେଳେ ଆପଣ ଥରେ ଦୁଇଥର ପ୍ରାକ୍ଟିସ୍ କରିଦେବେ, ତ ଭଲସେ ଆପଣଙ୍କର ମଧ୍ୟ ହେଇଯିବ। ଦେଖନ୍ତୁ, ଏଇଟା ଏମିତି ଟିକେ ଭଲ କି ସାଇଜ୍ କରିକିନା କରିବେ, ନହେଲେ ସୂତାଟି ଛନ୍ଦ ହେଇଯିବ। ଦେଖନ୍ତୁ, ମୋର ମଧ୍ୟ ସେଇଭଳି ହେଇଗଲା କିଛି। ମୁଁ ଆପଣଙ୍କୁ ଜଷ୍ଟ ଏଇଟା ଯେହେତୁ ଦେଖାଇବା ପାଇଁ କରୁଛି, ତ ସେଇଭଳି ଭାବରେ ମୁଁ ମଧ୍ୟ କରିଦେଲେ, ତାକୁ ମୁଁ ଆଡ଼ଜଷ୍ଟ କରିଦେଲି। ଦେଖନ୍ତୁ, କରିକି ଆଡ଼ଜଷ୍ଟ କରିଦେଉଛି। ଆପଣ ମଧ୍ୟ ସେଇଭଳି ଆପଣଙ୍କୁ ପ୍ରଥମେ ଟିକେ ଅଡ଼ୁଆ ଲାଗିବ, ତ ତାପରେ ଆପଣ ଥରେ ଦୁଇଥର କରିଦେଲା ପରେ ଆପଣଙ୍କର ମଧ୍ୟ ହାତ ପ୍ରାକ୍ଟିସ୍ଟି ବହୁତ ଭଲ ଭାବରେ ହେଇପାରିବ। ଦେଖୁଛନ୍ତି କେତେ ସୁନ୍ଦର ହେଇଗଲା? ତ ଆମେ ପିକୋ ମେସିନ୍ରେ କରିଥିଲେ ମଧ୍ୟ ଏଇଭଳି ହେଇଥାନ୍ତା। ତ ତାପରେ ଆଉ ଥରେ ଆପଣ ସେମିତି କରି ଯେତେବେଳେ ସେତିକି ସରିଲେ, ପୁଣି ଆଉ ଥରେ ଆଗକୁ ଆଉ ଟିକେ ରୋଲ୍ କରିଦେବେ। ରୋଲ୍ କରିକି ଏମିତି ପୁଣି କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଭଳି ତା ସୂତା ଭିତରେ ପଶିଲେ ତ ବହୁତ ସୁନ୍ଦର ଭାବରେ ସେ ଫିନିସିଂ ହେଇକି ବାହାରି ପଡ଼ୁଛି। ଦେଖନ୍ତୁ, ମାନେ ଏଇ ଯେଉଁ ଟେକ୍ନିକ୍ଟା ଆପଣ ୟୁଜ୍ କଲେ, ବହୁତ ଇଜିରେ ଆପଣ ବିନା ପଇସାରେ ମଧ୍ୟ ଘରେ ବସିକି ସବୁ କାମ ନିଜର କରିପାରିବେ। ଦେଖିପାରୁଛନ୍ତି କେତେ ସୁନ୍ଦର ଫିନିସିଂ ହେଇଯାଇଛି? ଆଗ ପଛ ମୁଁ ଆପଣଙ୍କୁ ଦୁଇ ପଟେ ଦେଖାଇ ଦେଉଛି। ଦେଖନ୍ତୁ, ତା ପଛପଟେ ମଧ୍ୟ ଏମିତି ହେଇଛି, ଆଗ ପଟେ ବି ତ ଦେଖିଲେ କେତେ ସୁନ୍ଦର ହେଇଥିଲା। ତ ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଆପଣ ଚିପିଦେବେ। ଦେଖିପାରିଲେ, ଏମିତି କେତେ ସୁନ୍ଦର ହେଇଯାଇଛି ଦେଖୁଛନ୍ତି? ତ ସାଙ୍ଗମାନେ, ମୁଁ ଯେ ଏଇ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏଇଭଳି ନୂଆ ନୂଆ କିଛି ଶିକ୍ଷଣୀୟ ଭିଡ଼ିଓ ମଧ୍ୟ ଛାଡ଼ୁଛି, ଆଉ ଆପଣମାନଙ୍କୁ ଷ୍ଟିଚିଂ ରିଲେଟେଡ଼୍ ଯେମିତି ବ୍ଲାଉଜ୍ କଟିଂ, ଡ୍ରେସ୍ କଟିଂ, ସବୁ ଭେରାଇଟିର କଟିଂ ମଧ୍ୟ ଭିଡ଼ିଓ ଛାଡ଼ୁଛୁ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍କୁ ଯାଇ ମୋର ସେଇ ସବୁ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରୁଛନ୍ତି, ତାହେଲେ ମୁଁ ଯେତେବେଳେ କି ଅନଲାଇନ୍ କ୍ଲାସ୍ ଏବେ ଓପନ୍ କରିବି, ଷ୍ଟାର୍ଟ କରିବି, ଆପଣ ଘରେ ମଧ୍ୟ ରହି ଅନଲାଇନ୍ କରିପାରିବେ। ତ ସାଙ୍ଗମାନେ, ଯେତେବେଳେ ଦେଖିବେ କି ଆପଣ ଘରେ ବସି, କୁଆଡ଼େ ବି ଯିବା ଦରକାର ନାହିଁ, ଆପଣ ଘରେ ବସିକି ଆରାମସେ ସିଲେଇ ଶିଖିପାରିବେ। ମୁଁ ଯେଉଁ ଭିଡ଼ିଓ ସବୁ ଛାଡ଼ୁଛି ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ଜମା ସ୍କିପ୍ କରିବେନି। ଗୋଟେକୁ ଗୋଟେ କଟିଂ ଭିଡ଼ିଓ ଦେଖନ୍ତୁ ତ ଆପଣ ଘରେ ରହି ଇଜିରେ ସିଲେଇ ଶିଖିପାରିବେ। ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ, କେଉଁ ଷ୍ଟିଚିଂ ସେଣ୍ଟର ଯିବା ଦରକାର ନାହିଁ। ତ ଆରାମସେ ଆପଣ ଘରେ ବସି ମଧ୍ୟ ସିଲେଇ ଶିଖିପାରିବେ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ଜମା ବି ସ୍କିପ୍ କରିବେନି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ଆରାମସେ ଆପଣ ବୁଝିଯିବେ। ଆପଣଙ୍କୁ ଆଉ କିଛି ବି କୁଆଡ଼େ ଯିବା ଆବଶ୍ୟକତା ନାହିଁ। ତ ସାଙ୍ଗମାନେ, ମୋର ଯେଉଁ ସବୁ ଗାଉନ୍ ଭିଡ଼ିଓ, ମୁଁ ଆଜି ଗୋଟେ ଗାଉନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଦେଖିବେ। ଆପଣମାନଙ୍କୁ ସେଇଭଳି ଗାଉନ୍ ଭିଡ଼ିଓ ବି ମୁଁ ଆଉ କିଛି କହିଲେ ଦେଇପାରିବି। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ତ ଆପଣ କେଉଁଠି ବୁଝିପାରୁନାହାନ୍ତି, ସେସବୁ ମଧ୍ୟ ମୁଁ ମଧ୍ୟ ଆପଣଙ୍କୁ ଜଣେଇ ପାରିବି। ଆଉ ସେ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତା ରିଲେଟେଡ଼୍ ମଧ୍ୟ କିଛି ମୁଁ ଜଣାଇବି। ହଉ, ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।